ତୁମେ ମୋ ଜୀବନକୁ କେମିତି ଆସିବ? ମୋ ସ୍କେଚବୁକ୍ରେ କଳା ଧଳା ଚିତ୍ରଟିଏ ହୋଇ ନା ପ୍ରତିଚି ଆକାଶ ହୋଇ, ନା କେବେ କେମିତି ମୋ କଲମରୁ ନିଗିଡ଼ି ଯିବ କବିତାଟିଏ ହୋଇ। ତୁମେ ମୋ ଜୀବନକୁ କେମିତି ଆସିବ? ଆସନ୍ତୁ ଶୁଣିବା ମୋର ଏକ କବିତା, ଥରେ ଏମିତି ଆସ। ଥରେ ଆସ ଡହ ଡହ ନିଦାଘରେ ଅଳସ ଲମ୍ବା ଅପରାହ୍ନଟେ ହୋଇ। ଥରେ ଆସ ଡହ ଡହ ନିଦାଘରେ ଅଳସ ଲମ୍ବା ଅପରାହ୍ନଟେ ହୋଇ। ଅନାୟାସରେ ବାଢ଼ି ଦିଅ କିଛି ସମୟ ନିଜ ମର୍ଜିରେ ଖର୍ଚ୍ଚ କରିବା ପାଇଁ। ମୋ ଭିତରେ ହଜିଥିବା ମୁକ୍ତର ସଂଜ୍ଞା ଖୋଜିଲା ବେଳେ କିଛି ଭାଙ୍ଗି ନ ଯାଉ, ଛାତି ନ ହେଉ କଣ୍ଟାବିଦ୍ଧ। ଥରେ ଆସ ଶ୍ରାବଣ ସନ୍ଧ୍ୟାରେ ଉଷୁମ ଆଲିଙ୍ଗନଟେ ହୋଇ। ଥରେ ଆସ ଶ୍ରାବଣ ସନ୍ଧ୍ୟାରେ ଉଷୁମ ଆଲିଙ୍ଗନଟେ ହୋଇ ଆଙ୍କି ଦିଅ ମୋ କପାଳରେ ଶକ୍ତ ଚୁମ୍ବନଟେ। ମୋ ଆଖିରେ ବାଟ ହୁଡ଼ିଥିବା ନଈ ଅବାଧରେ ବହି ଆସି ଧୋଇ ଦେଉ ଶୁଷ୍କ ଓଠକୁ। ଛାତି ଥରାଇ ବାହାରି ଯାଉ ଅନ୍ତିମ ଦୀର୍ଘଶ୍ୱାସଟିଏ। ଥରେ ଆସ ସାଥିରେ ନେଇ ଶରତ ସକାଳର ଫର୍ଚ୍ଚା ଆକାଶ। ଥରେ ଆସ ସାଥିରେ ନେଇ ଶରତ ସକାଳର ଫର୍ଚ୍ଚା ଆକାଶ। ହଜିଥିବା କୁହୁଡ଼ି ବଣରେ ମୋତେ ସ୍ପଷ୍ଟ ଦିଶୁ ଫେରନ୍ତା ବାଟ। ଶୁଭୁ କାଶଫୁଲର କବିତା, ବିନା ଯୁଦ୍ଧେ ପରାସ୍ତ ହେଉ ମୋ ଭିତରେ ସଦ୍ୟ ମୁଣ୍ଡ ଟେକିଥିବା ଅସୁରଟିଏ। ଥରେ ଆସ ଧିମା ଏକ କାଲୁଆ ରାତିରେ ଗରମ ଚାହା କପେ ନେଇ। ଥରେ ଆସ ଧିମା ଏକ କାଲୁଆ ରାତିରେ ଗରମ ଚାହା କପେ ନେଇ। ପାଣି ହେଉ ହୃଦ ସନ୍ଧିରେ ସାଇତା ତତଲା ହିମଖଣ୍ଡ। ସିନ୍ଦୁର ଫାଟୁ ମନ୍ଥର ଗତିରେ। ଗୋଟିଏ ରାତିର ସ୍ମୃତି ବଳକା ପଡ଼ୁ ଗଢ଼ିବାକୁ ସେଇ ଚିର ଇପ୍ସିତ କବିତାର ଘର। ଥରେ ଆସ ଫଗୁଣର ପ୍ରତିଚି ଆକାଶେ ଅସ୍ତରାଗର ଅବିର ନେଇ। ଥରେ ଆସ ଫଗୁଣର ପ୍ରତିଚି ଆକାଶେ ଅସ୍ତରାଗର ଅବିର ନେଇ। ଆଖି ତଳେ କଏଦ ସଞ୍ଜ ମାଖି ହେଉ କୃଷ୍ଣଚୂଡ଼ା ରଙ୍ଗ। ଧ୍ୱନିତ ହେଉ ପଳାଶ ବନେ ଅଚିହ୍ନା ସେ ବଇଁଶୀର ସ୍ୱନ। ଅକାଳରେ ଝରି ଆସିଥିବା ମୋ ପାଦର ବୁନ୍ଦାଏ ରକ୍ତ ଦିଶୁ ଅଳତା ଅଳତା, ଦିଶୁ ଅଳତା ଅଳତା। ତୁମେ ଆସ ସବୁଦିନ ସବୁ ମାସ ସବୁ ଋତୁ ହୋଇ। ଆଉ ଲେଖିଦିଅ ମୋ ଡାଏରୀର ଶେଷ ପୃଷ୍ଠାରେ ମଧୁର କ୍ରମଶ। ଆଉ ଲେଖିଦିଅ ମୋ ଡାଏରୀର ଶେଷ ପୃଷ୍ଠାରେ ମଧୁର କ୍ରମଶଃ। ତୁମେ ଥରେ ଏମିତି ଆସ। ଧନ୍ୟବାଦ।